ହେଲମେଟ୍ ନ ପିନ୍ଧିଲେ ଚାଲାଣ କଟିବା ସାଧାରଣ କଥା। ହେଲେ ହେଲମେଟ୍ ପିନ୍ଧିଥିଲେ ବି କାହିଁକି କଟିବ ଚାଲାଣ? ଏବେ ରାସ୍ତା କଡ଼ରୁ ଲୋକାଲ ହେଲମେଟ୍ କିଣିବା ଆପଣଙ୍କୁ ଭାରି ପଡ଼ିପାରେ। କେନ୍ଦ୍ର ସରକାର ଏକ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ଦୁଇ ଚକିଆ ଯାନର ଲୋକାଲ ଓ ନିମ୍ନମାନର ହେଲମେଟ୍ ପିନ୍ଧିବା ଲୋକଙ୍କଠାରୁ ଚାଲାଣ କଟାଯିବ। ଏହି ନିୟମ ଲାଗୁ ହେବା ପରେ ଯଦି ଦୁଇ ଚକିଆ ଯାନ ଚାଳକ ଲୋକାଲ ହେଲମେଟ୍ ପିନ୍ଧି ବାହାରକୁ ବାହାରିଲେ ଦଣ୍ଡବିଧାନ କରାଯିବ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ଦୁଇ ଚକିଆ ଆରୋହୀଙ୍କ ପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ବିଆଇଏସ୍ ଷ୍ଟାଣ୍ଡାର୍ଡର ହେଲମେଟ୍ ଲଗାଇବା ବାଧ୍ୟତାମୂଳକ ହେବ। ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ହେଲମେଟ୍ ଗୁଡ଼ିକର ଉତ୍ପାଦନ ଏବଂ ବିକ୍ରୟ ପାଇଁ ଏକ ନୂତନ ନିୟମ ଲାଗୁ କରାଯାଇଛି। ଏଥିସହ ଲୋକାଲ ହେଲମେଟ୍ ଉତ୍ପାଦନ ଉପରେ ଜୋରିମାନା ଏବଂ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ଏହି ନିୟମ ଆଗାମୀ ଦିନରେ ଦେଶବ୍ୟାପୀ ପାଇଁ କାର୍ଯ୍ୟକାରୀ ହେବ।